ଆପଣ କହିପାରିବେ କି ଓଡ଼ିଶା ସମବାୟ ସମିତି ତରଫରେ ଆପଣ କେମିତି ମେମ୍ବର ହେଇପାରିଲେ? ସାର୍ ଆମ ଘର ପାଖକୁ ଆସିଥିଲେ, ଆମକୁ କହିଲେ 250 ଲେଖା ଟଙ୍କା ଦେଇ ଖାତା ଖୋଲିବା ପାଇଁ। ଆମେ 250 ଟଙ୍କା ଦେଇ ଖାତା ଖୋଲିଥିଲୁ ମୋ ପାଖରେ। ଆପଣ ଡକ୍ୟୁମେଣ୍ଟ ସବୁ ଦେଇଥିଲୁ। ଆଜ୍ଞା, ଆପଣ ଜାଣିଛନ୍ତି ଏ ବିଷୟରେ କ'ଣ କ'ଣ ସୁବିଧା ନା ସେମିତି ଖାଲି ଖୋଲି ଦେଇଛନ୍ତି? ନା ସବୁ ବୁଝିକି ଜାଣିକି ଖୋଲିଛୁ। ଜାଣିଛନ୍ତି କ'ଣ କିଛି ସୁବିଧା ଆପଣ କିଛି କହିପାରିବେ କି? ହଁ, କହିଲେ ଡିସକାଉଣ୍ଟ ମିଳିବ ରାସନ ଆଣିଲେ। ଆଜ୍ଞା, ବାହାଘର ସମୟରେ କି କିଛି ଗୋଟେ ଲୋନ୍ ପାଇପାରିବ, କି ଚାଷ କରିବା ଟାଇମରେ ଜିନିଷ କିଛି ପାଇପାରିବ। ଆଜ୍ଞା, ଆପଣ ମା ପାଇଛନ୍ତି ନା କାର୍ଡ? ହଁ, ପାଇଛି। ଆଜ୍ଞା, ସାର୍ ଆପଣଙ୍କ ପାଖକୁ ଆସିଥିଲେ ନା ଆପଣ ସାର୍ଙ୍କ ପାଖକୁ ଅଫିସ ସାର୍ ଆସିଥିଲେ? ଆମ ପାଖକୁ ଆସିଥିଲେ। ଆସିଥିଲେ।